କଲ୍ୟାଣସିଂହପୁରଠାରେ ସୁକନ୍ୟା ଶକ୍ତି ସଂଗଠନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଓ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ସୁକନ୍ୟା ଶକ୍ତି ସଂଗଠନର ନୂତନ ଶାଖା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହେବା ସହ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନାରୀ ସଶକ୍ତିକରଣ ହୋଇ ଅପରାଧ ମୁକ୍ତ ସମାଜ ଓ ସୁଧମୁକ୍ତ ସମାଜ ଗଢ଼ିବା ଉଦ୍ଦେଶ୍ୟରେ ଏହି ଟ୍ରଷ୍ଟର କାର୍ଯ୍ୟ ରହିବ ବୋଲି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ତଥା ରାଜ୍ୟ କୋର୍ଡିନେଟର ଶ୍ରୀ ସୁଶାନ୍ତ କୁମାର ସୁନା ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ୱାଡକା, ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଧାକର ରୋହିତ ଯୋଗ ଦେଇଥିବା ବେଳେ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, କନିଷ୍ଠ ଯନ୍ତ୍ରୀ ଓ ଶକ୍ତି ସଂଗଠନର ଓଡ଼ିଶାର ସମ୍ମାନୀୟ ବକ୍ତା ଭାବେ ଜିଲ୍ଲା କୋର୍ଡିନେଟର ପୁଷ୍ପ କିଶୋର କୁମାର ଓ ଜିଲ୍ଲା ସୁପରଭାଇଜର ନରେନ୍ଦ୍ର ନାଗଙ୍କ ସହ ସଭା ପରିଚାଳକ ତଥା ବ୍ଲକ କୋର୍ଡିନେଟର ପଦ୍ମନ ଭାତ୍ରା, ବ୍ଲକ ସୁପରଭାଇଜର ତୈଜିତ ନେମାଲପୁରୀ, କଲନରା ବ୍ଲକ କୋର୍ଡିନେଟର ଓ ବ୍ଲକ ସୁପରଭାଇଜର ଏବଂ କଲ୍ୟାଣସିଂହପୁର ବ୍ଲକର 14ଟି ଗ୍ରାମ ପଞ୍ଚାୟତରୁ 14 ଜଣ ଗ୍ରାମ ପଞ୍ଚାୟତ କୋର୍ଡିନେଟର, 14 ଜଣ ସୁପରଭାଇଜର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଆମର କଲ୍ୟାଣ ସିଂହପୁର ବ୍ଲକର ସୁକନ୍ୟା ଶକ୍ତି ସଂଗଠନର ବ୍ଲକ ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଠି ଆମର ସୁକନ୍ୟା ଶକ୍ତି ସଂଗଠନ ଗରିବମାନଙ୍କ ପାଇଁ, ଅସହାୟମାନଙ୍କ ପାଇଁ, ଦରିଦ୍ରମାନଙ୍କର ସେବା କରିବା ପାଇଁ କାମ କରିବ। ମୁଖ୍ୟତଃ ଆମେ ଦୁଇଟି ଅବଜେକ୍ଟିଭ୍ ଉପରେ କାମ କରିବୁ। ଗୋଟେ ହେଲା କ୍ରାଇମଲେସ୍ ସୋସାଇଟି ତିଆରି କରିବା, ଆଉ ଗୋଟେ ହେଲା ଇଣ୍ଟରେଷ୍ଟଲେସ୍ ସୋସାଇଟି ତିଆରି କରିବା। ଅପରାଧ ମୁକ୍ତ ସମାଜ ଗଠନ କରିବା ଏବଂ ସୁଧମୁକ୍ତ ସମାଜ ଗଠନ କରିବା। ଆଜି ଆମ ସୁକନ୍ୟା ଶକ୍ତି ସଂଗଠନ ଓପନିଂ ହେଲା ଆଉ ଏବେ କାମ ଷ୍ଟାର୍ଟ ହେବ। ଆଉ କାମ ଷ୍ଟାର୍ଟ ହେଲା ପରେ ଆଗକୁ ସୁଦ୍ଧା ମିଟିଂ ହେବ। ପ୍ରଥମେ ହେଲା ଆମେ ଗରିବମାନଙ୍କ ସେବା କରିବୁ, ତାଙ୍କ ସୁଖ ଦୁଃଖ କ'ଣ ବୁଝିକି ଆମେ ଆମ ସାର୍ଙ୍କୁ ଜଣେଇବୁ। ଆଉ କେତେ କେତେ ଖୁସି ଅଛନ୍ତି ବର୍ତ୍ତମାନ? ମୁଁ ଏଭଳି ବହୁତ ଖୁସି ଅଛି। ଏଇଥିପାଇଁ ସମାଜ ସେବା ଗୋଟେ ମାନେ ମତେ ଏଇଟା ମିଳିଛି ବୋଲି ମୁଁ ବହୁତ ଖୁସି ଅଛି।